ରସୁଲପୁର ବ୍ଲକରେ ଅହିଂସା ରଥକୁ ଭବ୍ୟ ସ୍ୱାଗତ। ଯାଜପୁର ଜିଲ୍ଲା ଭ୍ରମଣ କରୁଥିବା ଅହିଂସା ରଥକୁ ରସୁଲପୁର ବ୍ଲକ ଅଞ୍ଚଳରେ ଭବ୍ୟ ଭାବରେ ସ୍ୱାଗତ କରାଯାଉଛି। ଆଜି ଅପରାହ୍ନ ସମୟରେ ଅହିଂସା ରଥ ରସୁଲପୁର ବ୍ଲକ ମୁଗୁପାଳ ପଞ୍ଚାୟତଠାରେ ପହଞ୍ଚିବା ପରେ ସେଠାରେ ଉପସ୍ଥିତ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶୋଭାଯାତ୍ରାରେ ଆଣିବା ପରେ ମହିଳାମାନଙ୍କ ଦ୍ୱାରା ବନ୍ଦାପନା କରାଯାଇଥିଲା। ପରେ ବିଦ୍ୟାଳୟ ପରିସରରେ ରସୁଲପୁର ବିଡ଼ିଓ ଅବନିକାନ୍ତ ସାହୁଙ୍କ ସଭାପତିତ୍ୱରେ ଏକ ବୈଠକକୁ ବରୀ ବିଧାୟିକା ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରି ଅହିଂସା ରୂପକ ଅସ୍ତ୍ରର ପ୍ରତିକାର ନାହିଁ, ଏହି ଅସ୍ତ୍ର ସର୍ବଦା ହିଂସା ଉପରେ ବିଜୟ ଲାଭ କରିପାରିବ ବୋଲି ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକର ଅତିରିକ୍ତ ବିଡ଼ିଓ ଦିବ୍ୟକାନ୍ତ ମିଶ୍ର, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ଶତପଥୀ, ତହସିଲଦାର ନିରଞ୍ଜନ ସାହୁ, ସରପଞ୍ଚ ପ୍ରଜ୍ଞା ପରମିତା ମଲ୍ଲିକ, ସମିତି ସଭ୍ୟ ନରୋତ୍ତମ ସାହୁ, ଟେକ୍ସଟାଇଲ ଡେପୁଟି ଡାଇରେକ୍ଟର ଆଶୁତୋଷ ମହାନ୍ତି, ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀ ସ୍ନେହମୟୀ ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଅହିଂସା ରଥକୁ ସ୍ୱାଗତ କରିଥିଲେ। ଏହି ଅବସରରେ ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ନାଥଙ୍କ ଦ୍ୱାରା ପଞ୍ଚାୟତର ବହୁ ଯୁବକମାନେ ପରିଚାଳନା କରିଥିଲେ। ରସୁଲପୁରରୁ ଦୀପ୍ତିମୟ ନାୟକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।